তোমার জানি না করো আমি মো খাইব ভাগ্য হলে নাই ও মা বাবা মোর ভুল হইছে হো চাল ମୁଁ ଘର ଭିତରେ ତୋ ପାଇଁ ଗୋଟେ ସ୍ପେଶାଲ ତରକାରୀ କରି ରଖିଛି ଚା ଆଇ ଖାଇବା সত্য মা ହଁ ସତ হও তুমি যাও ମୁଁ যাচ্ছি ହଉ ମାଗରେ ମିଛ ତାର ଏତେ ସାହସ ମା ଆପଣ ମାନେ କେହି ନିଦ ମାକୁ ମିଛ କହିବେନି ନହେଲେ ମୋ ଭଳିଆ ଅବସ୍ଥା ହବ ବୁଝିଲେ ତ ଭିଡ଼ିଓଟିକୁ ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ ଫଲୋଟି କରିବେ ରହୁଛି ଜୟ ଜଗନ୍ନାଥ ବାଏ।